ଅଛ? ଭଲ ଅଛ ନା? ପିଲାମାନେ ଜାଣିଛ ଆଜିର ଯେଉଁ ପରିସ୍ଥିତି ସମଗ୍ର ବିଶ୍ୱକୁ କରୋନା ଯେଉଁଭଳି ନିଜର କବଳରେ ଆୟତ୍ତ କରି ରଖିଛି, ସବୁବେଳେ ଘରେ ରହିବ, ଯେତେ ପାରିବ ସମ୍ଭବ ଘରେ ରହିବ। ହାତକୁ ବାରମ୍ବାର ପାଣିରେ ସାବୁନରେ ଭଲ ଭାବରେ ଧୋଇବା, ଗହଳିପୂର୍ଣ୍ଣ ଜାଗାକୁ ଯିବା ନାହିଁ, ଯଥାସମ୍ଭବ ଘରେ ରହିବା। ଆଉ ହଁ ପିଲାମାନେ, ଏବେ ତ ଆମ ସ୍କୁଲ ଛୁଟି ଅଛି, ତୁମେମାନେ ସବୁ ଘରେ କ'ଣ କରୁଛ? ପଢ଼ାପଢ଼ି କରୁଛ ନା? ହଉ, ପଢ଼ାପଢ଼ି ନିଶ୍ଚୟ କରିବ ପିଲେ। ତାହେଲେ କହିଲ ପିଲେ, ତୁମେ ସବୁ କେଉଁ କେଉଁ ସ୍ଥାନକୁ ବୁଲିବାକୁ ଯାଇଛ? ହଁ, ଜଗନ୍ନାଥ ମନ୍ଦିର, ହଁ ଲିଙ୍ଗରାଜ ମନ୍ଦିର, ଆଉ କ'ଣ କୋଣାର୍କ ମନ୍ଦିର ଯାଇଛ? ହଁ ଚିଲିକା, ହଁ ଚିଲିକା ବି ଯାଇଛ। ତାପରେ ଖଣ୍ଡଗିରି ଯାଇଛ, ଭଲ କଥା। ଆଉ କୁଆଡ଼େ ଯାଇଛ? ହଁ କୁହ। କେଦାରଗୌରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ହଁ ତାହେଲେ ବହୁତ ଜାଗା ତମେ ସବୁ ବୁଲିବାକୁ ଯାଇଛ ନା? ହଁ, ଏଥର ପିଲେ ମୋତେ କହିଲ, ଯେଉଁ ଖଣ୍ଡଗିରି ବୁଲିବାକୁ ଯାଇଛ, ଖଣ୍ଡଗିରି ଦେଖିଛ? କେତେ ଜଣ ଦେଖିଛ ହାତରେ କହିଲ ପିଲେ? ହଁ ପିଲାମାନେ, ସେଇ ଖଣ୍ଡଗିରି ବିଷୟରେ ଆଜି ଆମେ ତମ ସାହିତ୍ୟ ବହିରେ ଥିବା ଗୋଟେ କବିତାକୁ ଆବୃତ୍ତି କରିବା ଏବଂ ଜାଣିବା। ସେଇ ଜାଣିବା ପୂର୍ବରୁ ଆମେ ଜାଣିଦେବା ସେଇ ଖଣ୍ଡଗିରି କବିତାର ଲେଖକ କିଏ କହିପାରିବ? ହଁ, ଖଣ୍ଡଗିରି କବିତାର ଲେଖକ ହେଉଛନ୍ତି ଆମ ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଆମ ପୁରୀ ଜିଲ୍ଲାର ସତ୍ୟଗତି ଅନ୍ତର୍ଗତ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଶିକ୍ଷକ, ଜଣେ କବି, ଲେଖକ ଏବଂ ସମାଜସେବୀ ଥିଲେ। ତାଙ୍କର କୃତିଗୁଡ଼ିକ ମଧ୍ୟରେ ଧର୍ମପଦ, କାରା କବିତା, ଅବକାଶ ଚିନ୍ତା ଏଗୁଡ଼ିକ ଅନ୍ୟତମ। ପିଲେ, ସେ ତାଙ୍କ ବିଷୟରେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରି, ଗାଏ ଯେ ଉତ୍କଳ ଗୌରବ ଗାଥା, ପଢ଼େ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଙ୍ଗନେ ବସିଲେ ପାଦେ। ପିଲାମାନେ, ଆଜି ପାଇଁ ଏତିକି। ଆଉ ମନେ ରଖ, ଭଲ ଭାବରେ ହାତ ଧୋଉଥିବ, ଘରେ ରହିବ, ଆଉ ଗହଳି ସ୍ଥାନରୁ ଦୂରରେ ରହିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ପରବର୍ତ୍ତୀ ଶ୍ରେଣୀରେ ପର ପଦଗୁଡ଼ିକ ପଢ଼ିବା। ଆଉ ମନେ ରଖ ପିଲେ, ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା ବେଳକୁ ତୁମେମାନେ ଏଇ ଯେଉଁ କବିତାଟିକୁ ପଢ଼ିଲ, ଆମେ ପଢ଼ିଲେ ସେଇ କବିତାର କ'ଣ ସବୁ କଷ୍ଟ ଶବ୍ଦ ରହିଯାଉଛି ସେଗୁଡ଼ିକୁ ଆଲୋଚନା କରିବା, ଖାତାରେ ଟିପି ରଖିଥିବା।